नमस्कार मॉर्निंग बॉस को स्वागत करछु मु स्वप्ना नजर पकाइबा हेडलाइंस उपरे अनुगुल मद मृत्यु घटना आ दुई जनों को गिरफ कला पुलिस सेपटे मुह खोलिले आठ मल्लिक विधायक रमेश साय कहिले पुलिस अबकारी विभाग रो गुइंदा फेल हेबा मद मृत्युर कारण फेरिला मौसुमी आसिला शीत राज्यर किछि स्थानरे 2 रु 3 डिग्री ह्रास पाइला मौसुमी वायु आगको थंडा बढ़िबा नै पाणीपाक केन्द्रर आकलन महाबात्या को पुरिला 21 वर्ष प्रलय ठारु कष्ट जीवन संघर्ष आज भी सुखिनी अनेक छातीर क्षत चिन्ह 1999 अक्टोबर 29 रो प्रलयंकारी झड़ छारकार करि देतला अनेक परिवार कुआडे गला राज्य सरकार पियाज मिशन 140 शीतल भंडारू चली 40 दर को नहीं कांदुंट ओडावासी और चाषी केन्द्र को दायी कही खसा चाहते जोगाण मंत्री एवं बालेश्वर रे बंद सिटी बस 3 वर्ष पूर्व आरंभ तिष्टिलानी 3 मास खत खाऊ 4 कोटी अधिक टंकार 10 बस कहीं बंद है कारण खोजुंट बालेश्वरवासी एथर संपूर्ण खबर अनुगुल विषाक्त मद घटना रे आउ दुई जन को गिरफ कला पुलिस सेपटे घटना रे एजाए आखि बुझिले 4 जन सेपटे अनुगुल मुख्य चिकित्सालय रे जीवन और मृत्युर दोछकी रे जुजी हेउछंती अनेक चिकित्सा प्रक्रिया आरंभ होइथिले सुधा संपूर्ण सुस्थक तालिका शून्य रही एहारी भितरे घटना नहीं मुह खोली आठमल्लिक विधायक रमेश साय से कहते उभय पुलिस और अबकारी विभाग गुइंदा फेल हेबा मद मृत्युर अन्यतम कारण जहाँकि बयान सरकारी विधि व्यवस्था उपरे सृष्टि करिछि प्रश्नवाची सेपटे खबर प्रसारण पर चेई सोइथबा प्रशासन घटनार 4 दिन पर मृतकों परिवार निकट में पहुंची तबे अनुगुल विषाक्त मद घटनारे आउ दुई जन को गिरफ करिछि पुलिस सेपटे घटनारे एजाए आखि बुझले 4 जन अनुगुल मुख्य चिकित्सालय रे जीवन और मृत्युर दोछकी रे जुजी होइछंती अनेक चिकित्सा प्रक्रिया आरंभ होइथिले सुधा संपूर्ण सुस्थक तालिका शून्य रहिछि एहारी भितरे घटना नहीं मुह खोलिछंती आठमल्लिक विधायक रमेश साय से कहिछंती उभय पुलिस और अबकारी विभाग गुइंदा फेल हेबा मद मृत्युर अन्यतम कारण जहाँकि बयान सरकारी विधि व्यवस्था उपरे प्रश्न सृष्टि करुछि सेपटे खबर प्रसारण पर चेंज होइथिबा प्रशासन घटनार 4 दिन पर मृतकों परिवार निकट में पहुंची तबे संपर्कित अधिक सूचना देवे अनुगुल प्रतिनिधि तपन दास फोन इन आम सहित जोड़ी होती तपन जदि कह दुई जन को विषाक्त मद घटना जहाँ अनुगुल घटी गिरफ करपटे आखि बुझले 4 जन जदि कह विधायक रमेश साय जहाँ मुह खोली उभय पुलिस और अबकारी विभाग गुइंदा फेल जो मद मृत्युर कारण हो सरकारी विधि व्यवस्था उपर बड़ प्रश्नवाची सृष्टि कर तपन निश्चित पक्ष जो भाव आठमल्लिक विधायक रमेश साय जो भाव प्रश्न कर कि कौटना कौटि उभय पुलिस एवं अबकारी विभाग इंटेलिजेंस फेल जो एक घटना घटला सी आपको एक प्रकार स्वीकारोक्ति कले हाँ उभय पुलिस और अबकारी गुइंदा फेल जो ये घटना घटा आलोचना हो तेणु यह एक गुरुत्वपूर्ण कथ हम सपना कहीं सीधा सड़क जो विधि व्यवस्था रही जो सरकार रही अवहेला को प्रश्न उठाई निश्चित भाव तेरे जो भाई भाव घटना की घटी चलती क्रमान्वय मृतकों संख्या वृद्धि पावर लगी भाव कटक कटक बड़ डाक्तखाना जैसे पेसेंट बर्तमान चिकित्सित होती अनुगुल मुख्य चिकित्सालय किसी लोक ये बर्तमान चिकित्सित होते जो मैंने बर्तमान से अवस्था संकटापन्न रही तेरे खबर प्रसारण हवा पर निश्चित भाव से 4 दिन पर गत काली एडमिनिस्ट्रेशन पक्ष उपजिलापाल घटनास्थल पहुंची जो मृतकों पर रही 10,000 टंका हरिशन योजन 2,000 टंका संपूर्ण 12,000 टंका लेखे 4 पर दि जा जना पड़े तो मूल कथा है जो स्थान यही मद प्रस्तुत करी मद प्रस्तुत कर जगार सरजमीन तदंत प्रक्रिया आरंभ हो गत काली तहसिल अनुगुल तहसिल पक्ष घटनास्थल सरजमीन तदंत आरंभ करपुख तदंत आरंभ होगा पर जहां जना पड़ी जे से जो जगार य मद प्रस्तुत करीर्घ दिन प्रस्तुत कर प्राइवेट लैंड उपरे करा जाउतला मध्य
ଯାହା ସୂଚନା ରହିଛି ଏବଂ ଏଇ ଯୋଉ ଲ୍ୟାଣ୍ଡଟି ରହିଛି ଏଇ ଯୋଉ ଜମି ଉପରେ ଏଇ ବେଆଇନ କାରବାର ଚାଲିଥିଲା ଯାହାର କି କୌଣସି ସ୍ୱୀକୃତି ନଥିଲା ସରକାରୀ ସ୍ତରରେ ଏଇ ଯୋଉ ଜମିଟି ରହିଛି ଏଇ ଜମିଟି ବିଶେଷ ଭାବେ ଜଣେ ବ୍ୟକ୍ତି ବିଶେଷଙ୍କର ରହିଛି ବୋଲି ଯାହା ସୂଚନା ରହିଛି ଏବଂ ସିଏ ଜଣେ ସରକାରୀ ଚାକିରିଆ ମଧ୍ୟ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ତେଣୁ ଏଠି ପ୍ରଶ୍ନ ଉଠୁଛି ଯୋଉ ଜମିରେ ଏତେ ଦିନ ଧରି ଏଇ ବେଆଇନ କାରବାର ହଉଥିଲା ଏବଂ ଯୋଉ ବ୍ୟକ୍ତି ବିଶେଷଙ୍କ ଜମିରେ ଏଇ ବେଆଇନ କାରବାର ହଉଥିଲା ସିଏ ଏଥିରେ ସମ୍ପୃକ୍ତି ନାହିଁ ତାଙ୍କର ଏଥିରେ ସମ୍ପୃକ୍ତି ନାହିଁ ତ ଗିରଫ କରିଛି ବର୍ତ୍ତମାନ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ସମୁଦାୟ ଚାରିଙ୍କୁ ଗିରଫ କରିଛି ବର୍ତ୍ତମାନ ଏବେ ଯୋଉ ଦୁଇ ଜଣଙ୍କୁ ଗିରଫ କରିଛି ସେମାନେ କିଏ ଏବଂ ତାଙ୍କଠୁ କିଛି ଅଧିକା ଅପଡେଟ୍ ପୋଲିସ ପାଇପାରିଛି କି ଗିରଫ କରାଯାଇଛି ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ଯିଏ କାଳିଆ ତା ସମେତ ଆଉ ତିନି ଜଣଙ୍କୁ ଗିରଫ କରାଯାଇଛି ଗତକାଲି ଯୋଉ ଦୁଇ ଜଣଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ଯାହା ସୂଚନା ରହିଛି ସେମାନେ ଯୋଉ କେମିକାଲ ବା ସ୍ପିରିଟ୍ ଯୋଉଟା କି ବେଶୀ ମଦରେ ବ୍ୟବହାର କରାଯାଏ ସେଇଟାକୁ ଇଲିଗାଲି ସପ୍ଲାଏ କରୁଥିଲେ ଏବଂ ସେଇ ଅଭିଯୋଗକୁ ଆଧାର କରିକି ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ଗତକାଲି ବିଳମ୍ବିତ ସନ୍ଧ୍ୟାରେ ସେମାନଙ୍କୁ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଯାହା ସୂଚନା ରହିଛି ତେଣୁ ଏ ଗିରଫଦାରୀ ଆଗକୁ ମଧ୍ୟ ବଢିପାରେ ବୋଲି ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସୂଚନା ଦେଇଛନ୍ତି ସ୍ୱପ୍ନା ତେବେ ନିଶ୍ଚିତ ଭାବେ ତପନ ଯଦି କହିବା ଏଥିରେ ତ ଏମାନେ ଚାରି ଜଣ ହିଁ ସମ୍ପୃକ୍ତ ନଥିବେ ନିଶ୍ଚିତ ଭାବେ ଏମାନଙ୍କର ଗୋଟେ ଚେନ୍ ଥିବ କାହିଁକି ନା ବିଷାକ୍ତ ମଦ କାରବାର କରୁଛନ୍ତି ଏମାନେ ଅନୁଗୁଳ ସହର ଯଦି କହିବା ଏବେ ଯାଇ ଚାରି ଜଣଙ୍କ ମୃତ୍ୟୁ ହୋଇଗଲାଣି ଅନେକ ମଧ୍ୟ ଜୀବନ ସହିତ ଯୁଝୁଛନ୍ତି ହସ୍ପିଟାଲରେ ତେବେ ପୋଲିସ ତଦନ୍ତ ଅଧିକ କ'ଣ ଜାରି କରିଛି ଏଥିରେ ଏ ଘଟଣାଟି ଗୋଟିଏ ଦିନରେ ଘଟି ନାହିଁ ସ୍ୱପ୍ନା ଏଟା ଏଇଟା ଗୋଟେ କନଫର୍ମେସନ କରିବାକୁ ପଡିବ ମୁଁ ଏଇ କଥାଟା ମୁଁ ସେଇଥିପାଇଁ କହୁଛି ଇଏ ଗୋଟେ ଦୀର୍ଘ ଦିନର ଏ କାରବାର ବେଆଇନ କାରବାର ଚାଲିଥିଲା ଏଇ ଯୋଉ ବେଆଇନ କାରବାର ଚାଲିଥିଲା ଗତକାଲି ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋ ମଧ୍ୟ ମୁଁ ରିପୋର୍ଟିଂ କରିବା ପାଇଁ ଯାଇଥିଲି ସେତେବେଳେ ମଧ୍ୟ ଯାହା ଲୋକଙ୍କର କହିବା କଥା ଥିଲା ଯେ ଲକଡାଉନ ପିରିୟଡରେ ଧରିନିଅନ୍ତୁ ଯୋଉ ମାର୍ଚ୍ଚ ମାସ ଠାରୁ ବିଶେଷ ଭାବେ ମାର୍ଚ୍ଚ ମାସ ଠାରୁ ଏଇ ଲକଡାଉନ ପିରିୟଡ ସମୟରେ ହିଁ ଅଧିକରୁ ଅଧିକ ବ୍ୟବସାୟ ଯୋଉ ସମ୍ପୃକ୍ତ ରହିଛି ମୁଖ୍ୟ ଅଭିଯୁକ୍ତ କାଳିଆ ସେ ସେଠାରେ ବେପାର କରିଛି ଏବଂ ବେଆଇନ ଭାବେ ଏ କାରବାର ଚାଲିଥିଲା ତେଣୁ ଚାରି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଯେଉଁଭଳି ଆମେ କହୁଥିଲି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମୁଁ ମଧ୍ୟ ଆଲୋଚନା କରୁଥିଲି ସେମାନେ ତାଙ୍କର ଯୁକ୍ତି ହେଲା ଯେ ଆଗକୁ ମଧ୍ୟ ଅନେକାଂଶରେ ଗିରଫଦାରୀ ବଢିବ ନିଶ୍ଚିତ ଭାବେ ତପନ ଯଦି କହିବା ଅନୁଗୁଳ ବିଷାକ୍ତ ମଦ ଘଟଣାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ ଫେରିଲା ମୌସୁମୀ ଆସିଲା ଶୀତ ରାଜ୍ୟ ସହ ପୂରା ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ଏଥିସହ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 2-3 ଡିଗ୍ରୀ ଯାଏଁ ହ୍ରାସ ପାଇଛି ରାଜ୍ୟର କିଛି ସ୍ଥାନରେ କୁହୁଡ଼ି ପଡ଼ୁଥିବା ବେଳେ ଶୀତ ଟିକେ ଅନୁଭୂତ ହେଲାଣି ଆଗକୁ ଶୀତ ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର ତେବେ ଏଥର ରାଜ୍ୟରେ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ହୋଇଥିଲା ଜୁନ୍ରୁ ସେପ୍ଟେମ୍ବର 30 ମଧ୍ୟରେ ରାଜ୍ୟରେ 99% ବର୍ଷା ହୋଇଥିଲା ସେହିପରି ଜୁନ୍ 1 ଅକ୍ଟୋବର 27 ମଧ୍ୟରେ ରାଜ୍ୟରେ 1309 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ମାଲକାନଗିରି ଓ ଝାରସୁଗୁଡ଼ାରେ ଅଧିକ ପରିମାଣରେ ବର୍ଷା ରେକର୍ଡ କରାଯାଇଥିବା ବେଳେ 5ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱରରୁ ଆମ ପ୍ରତିନିଧି କବିତା ସ୍ୱାଇଁ ତେବେ କବିତା ଯଦି କହିବା ସମ୍ପୂର୍ଣ୍ଣ ବିଦାୟ ନେଇଛି ମୌସୁମୀ ପୁଣି ଶୀତ ଆସିଛି ତେବେ ଅଧିକା ଅପଡେଟ୍ କ'ଣ ଆସୁଛି ପାଣିପାଗ କେନ୍ଦ୍ର ପକ୍ଷରୁ ତେବେ ଫେରିଲା ମୌସୁମୀ ଆସିଲା ଶୀତ ରାଜ୍ୟ ସହ ପୂରା ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ଏଥିସହ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 2-3 ଡିଗ୍ରୀ ଯାଏଁ ହ୍ରାସ ପାଇଛି ରାଜ୍ୟର କିଛି ସ୍ଥାନରେ କୁହୁଡ଼ି ପଡ଼ୁଥିବା ବେଳେ ଶୀତ ଟିକେ ଅନୁଭୂତ ହେଲାଣି ଆଗକୁ ଶୀତ ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର ତେବେ ଏଥର ରାଜ୍ୟରେ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ହୋଇଥିଲା
ତେବେ ଜୁନରୁ ସେପ୍ଟେମ୍ବର 30 ମଧ୍ୟରେ ରାଜ୍ୟରେ 29% ବର୍ଷା ହୋଇଥିଲା। ସେହିପରି ଜୁନ ପହିଲାରୁ ଅକ୍ଟୋବର 27 ମଧ୍ୟରେ ରାଜ୍ୟରେ 1302.9 mm ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି ଓ ଝାରସୁଗୁଡ଼ାରେ ଅଧିକ ପରିମାଣରେ ବର୍ଷା ହୋଇଥିବା ରେକର୍ଡ କରାଯାଇଥିବା ବେଳେ ପାତ ହୋଇଛି। ପୁରା ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ବିଦାୟ ନେଇଛି। ଏଥିସହ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 2-3 ଡିଗ୍ରୀ ଯାଏଁ ହ୍ରାସ ପାଇଛି। ରାଜ୍ୟର କିଛି କିଛି ସ୍ଥାନରେ କୁହୁଡ଼ି ପଡ଼ୁଥିବା ବେଳେ ଶୀତ ଟିକେ ଟିକେ ଅନୁଭୂତ ହେଲାଣି। ଆଗକୁ ଶୀତ ବଢ଼ିବା ନେଇ ଆକଳନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏଥର ରାଜ୍ୟରେ ସ୍ୱାଭାବିକଠାରୁ 4% ଅଧିକ ବୃଷ୍ଟିପାତ ହୋଇଥିବା ରେକର୍ଡ କରାଯାଇଛି। ତେବେ ମାଲକାନଗିରି ଓ ଝାରସୁଗୁଡ଼ାରେ ଅଧିକ ପରିମାଣର ବର୍ଷା ରେକର୍ଡ କରାଯାଇଥିବା ବେଳେ 5ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ରେକର୍ଡ ହୋଇଛି। ତେବେ ପୁଣି ଥରେ ଭୁବନେଶ୍ୱର ଆମ ପ୍ରତିନିଧି କବିତା ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କବିତା, ଯଦି କହିବା ଫେରିଲା ମୌସୁମୀ, ଆସିଲା ଶୀତ ଏବଂ ଶୀତର ପରିମାଣ ମଧ୍ୟ ଆଗକୁ ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର, ତେବେ ଅଧିକ ଅପଡେଟ୍ କ'ଣ ରହିଛି କବିତା? ସ୍ୱପ୍ନ ଦେଖନ୍ତୁ, ଯଦି କହିବା ଗତକାଲି ବିଦାୟ ନେଇଛି ଓଡ଼ିଶା କ'ଣ ସାରା ଦେଶରୁ ବିଦାୟ ନେଇଛି ମୌସୁମୀ। ତା ସହିତ ଚଳିତ ବର୍ଷ ସଠିକ୍ ସମୟରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ଯଦି କହିବା ଜୁନ 1ରେ କେରଳ ଛୁଇଁଥିବା ବେଳେ ଜୁନ 11ରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ଆଉ ଯଦି କହିବା ବିଳମ୍ବରେ 13 ଦିନ ବିଳମ୍ବରେ ମୌସୁମୀ ବିଦାୟ ନେଇଛି ଓଡ଼ିଶାରୁ। ତା ସହିତ ସ୍ୱାଭାବିକ ବର୍ଷା ଅନେକ ଜିଲ୍ଲାରେ ହୋଇଥିବା ବେଳେ ଅଧିକ ବର୍ଷା 3ଟି ଜିଲ୍ଲାରେ ହୋଇଛି। ତା ସହିତ 4% ବର୍ଷା ସର୍ବାଧିକ ରେକର୍ଡ କରାଯାଇଛି। ତା ସହିତ ଯଦି କହିବା ଶୀତର ପ୍ରକୋପ ଦେଖିବାକୁ ମିଳିବ, କାହିଁକିନା ଓଡ଼ିଶାରୁ ବିଦାୟ ନେଇସାରିଛି ମୌସୁମୀ। ତା ଆଭ୍ୟନ୍ତରୀଣ ଓଡ଼ିଶାରେ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଏବେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ତା ସହିତ ଶୀତ ଜାରି ମଧ୍ୟ ହେଲାଣି। ଆଉ ତା ସହିତ ଯଦି କହିବା ଚଳିତ ବର୍ଷ 12ଟି ଲଘୁଚାପ ସୃଷ୍ଟି ହୋଇଛି। ତା'ର ପ୍ରଭାବରେ ବନ୍ୟା ଆସିଛି, ଲଘୁଚାପ ସୃଷ୍ଟି ହୋଇଛି, ପବନର ବେଗ ବଢ଼ିଛି, ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା ଚଳିତ ବର୍ଷ। ଆଉ ଯଦି କହିବା ବିଦାୟ ନେଇସାରିଛି ମୌସୁମୀ, ତା ସହିତ ଶୀତର ପ୍ରକୋପ ମଧ୍ୟ ଆଗକୁ ବଢ଼ିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନିଶ୍ଚିତ ଭାବେ କବିତା, ଆପଣ ଯେଉଁଭଳି ସୂଚନା ଦେଉଥିଲେ ଫେରିଲା ମୌସୁମୀ ଏବଂ ଆସିଲା ଶୀତ, ଆଗକୁ ଶୀତ ବଢ଼ିବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ କେନ୍ଦ୍ର। ଧନ୍ୟବାଦ କବିତା ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ତେବେ ମହାବାତ୍ୟାକୁ ପୂରିଛି 21 ବର୍ଷ, ପ୍ରଳୟଠାରୁ ଅଧିକ କଷ୍ଟ ଥିଲା ଜୀବନ ସଂଘର୍ଷ। 1999 ଅକ୍ଟୋବର 29 ତାରିଖରେ ଯେଉଁ ପ୍ରଳୟଙ୍କାରୀ ବନ୍ୟା ହୋଇଥିଲା, ତେବେ ସେଥିରେ ଝଡ଼ ଛାରଖାର କରିଦେଇଥିଲା ଅନେକ ପରିବାର। ତେବେ ସେଦିନ ଥିଲା ଅକ୍ଟୋବର ମାସ 29 ତାରିଖ 1999, ଆଉ ଆଜି 29 ତାରିଖ ଅକ୍ଟୋବର ମାସ 2020। ୟା ଭିତରେ ବିତିଯାଇଛି 21 ବର୍ଷ। ପ୍ରଳୟଙ୍କର ଝଡ଼ ତୋଫାନରେ ନିମିଷକେ ଛାରଖାର ହୋଇଯାଇଥିଲା ଓଡ଼ିଶା ପ୍ରଦେଶର ଅନେକ ଅଞ୍ଚଳ। ସମୁଦ୍ରର ଉତ୍ତାଳ ଢେଉରେ ଆଖି ପିଛୁଳାକେ ଉଜୁଡ଼ି ଯାଇଥିଲା ଅଗଣିତ ହସିଲା ପରିବାର। ସେହି 1999 ମହାବାତ୍ୟାର ବିଧ୍ୱଂସ ଘଟଣାକୁ 21 ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ବି ଶୁଖିନି ଅନେକ ଛାତିର କ୍ଷତ ଚିହ୍ନ। ତଥାପି ଚେତିନି ପ୍ରଶାସନ ଏଯାଏଁ ସ୍ଥାନୀୟ ଅଞ୍ଚଳରେ ନିର୍ମାଣ ହୋଇପାରିନି ବାତ୍ୟା ଆଶ୍ରୟସ୍ଥଳୀଟିଏ। ମହାବାତ୍ୟାକୁ ପୁରିଲା 21 ବର୍ଷ, ହେଲେ ଏବେ ବି ମହାବାତ୍ୟାର କରାଳ ରୂପକୁ ଭୁଲି ପାରିନାହାନ୍ତି ପାରାଦ୍ୱୀପବାସୀ। ଆଖି ଆଗରେ ଭାସି ଯାଇଥିଲେ ପରିବାର ଲୋକ, ଉଜୁଡ଼ି ଯାଇଥିଲା ଜୀବନ ଜୀବିକା। ପ୍ରକୃତିର ତାଣ୍ଡବ ପରେ ଯେଉଁ କେତେଜଣ ବଞ୍ଚିଯାଇଥିଲେ ତାଙ୍କ ପାଇଁ ଦୁର୍ବିସହ ହୋଇଯାଇଥିଲା ଜୀବନ। ଏଥିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ ଜଗତସିଂହପୁର ଜିଲ୍ଲାର ଏରସମା ଓ କୁଜଙ୍ଗ ବ୍ଲକ ବାସିନ୍ଦା।
1999 ମସିହା ଅକ୍ଟୋବର 29 ତାରିଖ ସତେ ଯେମିତି ଦୋହଲାଇ ଦେଇଥିଲା ଓଡ଼ିଶାକୁ, ବସ୍ତି ଭିତରକୁ ମାଡ଼ି ଆସିଥିଲା ସମୁଦ୍ର ପାଣି, ଆଉ ସୃଷ୍ଟି ହୋଇଥିବା ଘାଇରେ ମିଶିଯାଇଥିଲେ ଲୋକେ। ଏମିତିକି ଗୋଟିଏ ଗୋଟିଏ ଗ୍ରାମ ସମ୍ପୂର୍ଣ୍ଣ ଭାବରେ ବାତ୍ୟାର ପ୍ରଭାବରେ ନିଶ୍ଚିହ୍ନ ହୋଇଯାଇଥିଲା। ଷଣ୍ଢକୁଦ ବସ୍ତିରେ ପବନ ସାଙ୍ଗକୁ ହଠାତ୍ ସମୁଦ୍ର ପାଣି ପଶିଯିବାରୁ ବହୁ ପରିବାର ନିଶ୍ଚିହ୍ନ ହୋଇଯାଇଥିଲେ। ଏମିତିକି ଗୋଟିଏ ଗୋଟିଏ ଗ୍ରାମରେ ପାଖାପାଖି 80% ଲୋକଙ୍କ ମୃତ୍ୟୁ ହୋଇଥିଲା। ନାଇଁ, ସେମିତି ତ କିଛି ପଦକ୍ଷେପ ନିଆଯାଇନି। 1999 ଅକ୍ଟୋବର ଯେଉଁ 29 ତାରିଖ ହେଲା, ସେଇ ଅକ୍ଟୋବର ଆସିଲା ମାନେ ଲୋକଙ୍କର ଛାତି ଖାଲି ଥୋଇଯାଉଛି। ଆଉ ବାତ୍ୟା ଆସୁ ଆସୁ ଟିକେ ମେଘ ପବନ ଆସିଲା କି କ'ଣ କଲା କି ଟିଭି କି ରେଡ଼ିଓରେ ଯେତେବେଳେ ନ୍ୟୁଜ୍ ଆସିଯାଉଛି ବାତ୍ୟା ଲଘୁଚାପ ସୃଷ୍ଟି ହେଇଛି, ସେତେବେଳେ ଲୋକ ବି କେତେ ଲୋକ ଛାଡ଼ ଘର ଛାଡ଼ି ପଳେଇ ଯାଉଛନ୍ତି। ଆଉ ଏପର୍ଯ୍ୟନ୍ତ 22 ବର୍ଷ ହୋଇଗଲାଣି, 22 ବର୍ଷ ଭିତରେ ବି ଗୋଟେ ବାତ୍ୟା ଆଶ୍ରୟସ୍ଥଳ କେଉଁଠି ହେଇନି। ଗୁରୁବାର ଦିନ ବାତ୍ୟା ଆରମ୍ଭ ହେଲା, ସେଇ ରାତିରୁ ଯେଉଁ ବାତ୍ୟା ହେଲା ବହୁତ ଜୋରରେ ପାଣି ମାଡ଼ି ଆସିଲା, ଆମେ କୁଆଡ଼େ ଯାଇପାରିଲୁନୁ କି କୁଆଡ଼େ ଯିବାର ବାଟ ନାହିଁ, ସମୁଦ୍ର ଲହଡ଼ି ମାଡ଼ି ଆସିଲା, କ'ଣ କରିବୁ, ବହୁତ ଜୋରରେ ଘର ଦ୍ୱାର ବୁଡ଼ିଗଲା। ଆମ ପାଇଁ କେହି ସାହାଯ୍ୟ କରୁନାହାନ୍ତି ନା, କେହି ବି ଏମିତି ତଦନ୍ତ ନେଉନାହାନ୍ତି। ଆଜି 22 ବର୍ଷ ପରେ ଆଜି ଆପଣମାନେ ଆସିଛନ୍ତି। ସେଦିନର ତାଣ୍ଡବ ଲୀଳା ଏବେ ବି ଲୋକଙ୍କ ମନକୁ ଥରାଇ ଦେଉଛି। ପ୍ରତିବର୍ଷ ଅକ୍ଟୋବର ମାସରେ ସମୁଦ୍ରକୋଳିଆ ଲୋକମାନେ ଏକ ଅଜଣା ଭୟ ଆଉ ଆଶଙ୍କାରେ ପ୍ରତି ମୁହୂର୍ତ୍ତରେ ମନେ ମନେ ପ୍ରମାଦ ଗଣୁଛନ୍ତି। ସେଦିନର କଥାକୁ ମନେ ପକାଇ ବାତ୍ୟାରେ ହରାଇଥିବା ପ୍ରିୟଜନକୁ ଖୋଜି ଝୁରି ହେଉଛନ୍ତି ପ୍ରିୟ ପରିଜନ। ଆଜି ବି ସେଦିନର କଥା ମନେ ପଡ଼ିଗଲେ ଅନେକଙ୍କ ଆଖିରୁ ଆପେ ଆପେ ଝରିପଡ଼େ ଲୁହ। ଆଖି ଆଗରେ ହାତ ପାହାନ୍ତାରେ ପ୍ରିୟ ପରିଜନଙ୍କ ମୃତ୍ୟୁ ଶରୀର, ଜୀବନ ପ୍ରତି ତୁଟେଇ ଦିଏ ମୁହଁ। ମାଟିରେ ମିଶିଯାଇଥିବା ଘର, କାଦୁଅରେ ପୋତି ହୋଇ କୁଢ଼ କୁଢ଼ ଚିହ୍ନା ଅଚିହ୍ନା ଶବଙ୍କ ମେଳରେ ବିତେଇଥିବା ଦିନଗୁଡ଼ିକ ଅସ୍ତବ୍ୟସ୍ତ କରେ। ଏହି ମହାବାତ୍ୟାକୁ ଅଙ୍ଗେ ନିଭାଇଥିବା କିଛି ବ୍ୟକ୍ତି ଏବେ ବି ସେହି କଥା ଶୁଣିଲେ ଶିହରି ଉଠନ୍ତି। ଆଉ ଯେତେବେଳେ 1999 ମହାବାତ୍ୟା ନାଁ ଶୁଣିଲେ ଏବେ ସୁଦ୍ଧା ଛାତି ଥରୁଛି, କାହିଁକିନା ମୋ ପରିବାର 7 ଜଣ ସେ ବାତ୍ୟାରେ ଭାସିଛନ୍ତି। 8 ସୁଦ୍ଧା ମୋ ଘର ବୁଡ଼ିଗଲା, ଯେମିତି ବୁଡ଼ିଗଲା ଆମ ସାଇଡ଼ରେ ଗୋଟେ ପଡ଼ୋଶୀ ପିଇସା ଥାଏ, ସେ ଡାକିଲେ ସମସ୍ତଙ୍କୁ ପୁରା ଆସ ସମସ୍ତେ ଆସ ଉପରେ ଉଠିଯିବା। ଆଉ ଉପରକୁ ଯିବୁ କ'ଣ, ଯାଇ ହେଲାନି, ସେ ପୁରା ଘାଇ ଗୋଟେ ହେଇଗଲା, ଯେଉଁଠି ଉଚ୍ଚ କୁଦ ଥିଲା ସେଠି ଘାଇ ହେଇଗଲା, ଆଉ ଯାଇ ହେଲାନି ସେପଟୁ। ଗୋଟେ ଗଛ ଚଢ଼ିଗଲୁ, ଗଛ ଚଢ଼ିଗଲା ପରେ ସେ ଗଛ ଉପରେ ନିହାତି ମ୍ୟାକ୍ସିମମ୍ 70-80 ଜଣ ଚଢ଼ିଗଲୁ। ସେ ଯେଉଁ ଢେଉ ଭଳି ଆସୁଥାଏ ସେଥିରେ ଆମେ ଗଛ ଧରିଥାଉ, ସେ ଗଛ ଯିଏ ବସିଥିଲେ ଯେତେବେଳେ ବାତ୍ୟା ସରିଗଲା, ଅନିଲ ବେଳେ ଦେଖିଲା ବେଳକୁ 4 ଜଣ ଅଛୁ, ମୋ ପିଇସୀ ଭାଇ ଜଣେ, ମୁଁ ଆଉ ଏମିତି ଆମ ଗାଁ ପୋଖ ଲୋକ ନେଇ 4-5 ଜଣ ଅଛୁ, ଆଉ ସମସ୍ତେ ଭାସି ଯାଇଛନ୍ତି। ଅକ୍ଟୋବର 28-29 ଯେଉଁ ବାତ୍ୟାର ପ୍ରକୋପ, ତା ଭୟରେ ଆମେ ସବୁବେଳେ ସେଇ ଦିନଟା ପାଇଁ ଭୟଭୀତ ରହୁଛୁ, କାଳେ ଏଇ ଫେରା ହେଲାଣି କ'ଣ ହେବ କି ଏମିତି ଅବସ୍ଥା। କିନ୍ତୁ ଆମେ ଯେତେବେଳେ ଅକ୍ଟୋବର 29 ତାରିଖର ଯେଉଁ ବାତ୍ୟାର ପ୍ରକୋପ ଗୁରୁବାର ଦିନ ଆରମ୍ଭ ହେଲା, ଶୁକ୍ରବାର ଦିନ ସକାଳୁ ଯେଉଁ ଏଠି ବାତ୍ୟାର ପ୍ରକୋପ ଦେଖିଲୁ, ନଡ଼ିଆ ଗଛକୁ ତଳେ ଶୁଆ ହେଇଗଲା, ପାଣି ଏମିତି ଓଭର ହେଇକି ଷଣ୍ଢକୁ ଯେଉଁ ଉପରକୁ ଚଢ଼ି ଆସିଲା ସମୁଦ୍ର ଜୁଆର, ଆମେ ଭୟଭୀତ ହେଇ ଯେଉଁ ଅବସ୍ଥାରେ ଆମେ ଥିଲୁ, ସେଇବେଳର କଥା ମନେ ପଡ଼ିଲେ ଆମ ଦେହ ଶିହରି ଉଠୁଛି। ସମୟ ଚାଲିଯାଇଛି, ସେ ଲୋମହର୍ଷଣକାରୀ ବାତ୍ୟା ମଧ୍ୟ ଏବେ ନାହିଁ, କିନ୍ତୁ ପ୍ରତିବର୍ଷ ସମୁଦ୍ର ଉପକୂଳ ଅଞ୍ଚଳରେ ଟିକିଏ ଝୋଡ଼ ତୋଫାନ ଦୃଶ୍ୟମାନ ହେଲେ ଲୋକଙ୍କ ମନରେ ଭୟ ସଞ୍ଚାର ହୁଏ। ଏତେ ବଡ଼ ବାତ୍ୟାକୁ ଅଙ୍ଗେ ନିଭାଇଥିବା ମଣିଷ ନିଜ ଘର ଭିଟାମାଟି ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଉଚିତ ମଣୁଛନ୍ତି, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବାତ୍ୟା ଦାୟରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର କିମ୍ବା ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏମିତିକି ଅନେକ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀଟିଏ ମଧ୍ୟ ନାହିଁ। ପାରାଦୀପରୁ ବବ୍ରୁବାହନ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। ଗରିବୀ ଆଗରେ ହାର ମାନିଲା ସମ୍ପର୍କ, ଖାଇବାକୁ ଦେଇପାରିବେ ନାହିଁ ବୋଲି ନବଜାତ ଶିଶୁ କନ୍ୟା କୁବିକ ବିବିକି ଦେଲେ ପିତାମାତା। ଏମିତି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଡ଼ାଖୋଲ ଅଞ୍ଚଳରେ। ତେବେ ଖବର ପାଇ ଚାରମାଳ ଚାଇଲ୍ଡ ଲାଇନ୍ ଶିଶୁ କନ୍ୟାକୁ ଉଦ୍ଧାର କରିବା ସଙ୍ଗେ ଥାନାରେ ଅଭିଯୋଗ କରିଛନ୍ତି। ଗରିବୀ ଆଗରେ ଫିକା ପଡ଼ିଲା ସମ୍ପର୍କ, ନିଜ ଜନ୍ମକଳା ଝିଅକୁ ପର ହାତକୁ ଟେକିଦେଲା ମା, ମାତ୍ର ଖାଇବାକୁ ଦେଇପାରିବେ ନାହିଁ ବୋଲି ଶିଶୁକୁ କରିଥିଲେ ବିକ୍ରି। 15,000 ଟଙ୍କା ପାଇଁ ନିଜ ନବଜାତ ଶିଶୁ କନ୍ୟାକୁ ବିକ୍ରି କରିଦେଲେ ବାପା ମା,
ଏଭଳି କିଛି ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ କେଉଁଟି ବାହା ଗ୍ରାମରୁ। ଗ୍ରାମର ଶଙ୍କର କର୍ଣ୍ଣ ଏବଂ ନଳିନୀ କର୍ଣ୍ଣଙ୍କ ଗତ 19 ତାରିଖରେ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ତେବେ ନଳିନୀଙ୍କ ଆଗରୁ ଆହୁରି 5 ଜଣ ସନ୍ତାନ ରହିଥିଲେ। ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ନାହିଁ। ପରିବାର ପୋଷଣ କରିବା ପାଇଁ ସକ୍ଷମ ନଥିବାରୁ ନିଜର ଶିଶୁକନ୍ୟାକୁ ରେଢ଼ାଖୋଲ ଥାନା ଅନ୍ତର୍ଗତ କୁସାପାଲି ଗ୍ରାମର ଏକ ଦମ୍ପତିକୁ ବିକ୍ରି କରିଦେଇଛନ୍ତି। ଏନେଇ ଚାଇଲ୍ଡଲାଇନ୍ ଖବର ପାଇବା ପରେ ଶିଶୁକନ୍ୟାକୁ ଉଦ୍ଧାର କରିଥିଲା ଏବଂ ଚାରମାଳ ଥାନାରେ ଅଭିଯୋଗ କରିଥିଲା। ଥାନାରେ ଅଭିଯୋଗ ପରେ ଆରମ୍ଭ ହେଲା ତଦନ୍ତ। ଶିଶୁକନ୍ୟାକୁ କିଣିଥିବା ଦମ୍ପତି ଆଇନ ଅନୁସାରେ ଶିଶୁଟିକୁ ଗ୍ରହଣ କରିଥିବା କହିଛନ୍ତି। ତେବେ ଚାଇଲ୍ଡଲାଇନ୍ର ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ଉଭୟ ଦମ୍ପତିଙ୍କୁ ଥାନାକୁ ଡକାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଶିଶୁକନ୍ୟାଟିର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ରେଢ଼ାଖୋଲ ମେଡିକାଲକୁ ପଠାଯାଇଛି। ଶିଶୁକନ୍ୟାକୁ କିଣିଥିବା ଦମ୍ପତିଙ୍କୁ ଶିଶୁଟିକୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ଶିଶୁ ବିକ୍ରି ଘଟଣାକୁ ଘୋର ନିନ୍ଦା କରିଛନ୍ତି ସମାଜସେବୀ ଗୋବିନ୍ଦ ଅଗ୍ରୱାଲ। 30-20 ବର୍ଷ ହେଲାନ ସରକାରୀ ଦଳର ବିଧାୟକ ସେନେ ଜିତି ଆଉଛନ୍। ସରକାର ସେନେ ଯେନ୍ ଡିମ୍ଡିବି ପିଟୁଛି କି ଓଡ଼ିଶା ଡେଭଲପମେଣ୍ଟରେ ଯାଉଛେ, ଓଡ଼ିଶା ପ୍ରଗତି କରୁଛି, ଆଜି ତାର ଉଦାହରଣ ଦେଖ୍ଲା କି ପୁଣି 30 ବର୍ଷ ପରେ ଛୁଆ ବିକ୍ରି ହେଲା। ଯେନ୍ ଭଉଣୀଟେ ବିକ୍ରି କରିଛି କହୁଛନ୍, ସେ ଆଜି ତାକ ସରକାରୀ ଅନୁଦାନ ନା ରହିବାକେ ଘର ପାଇଛି, ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଲ ନାଇଁ ପାଇବାର, କିଛି ସରକାରୀ ସାହାଯ୍ୟ ମଧ୍ୟ ତାକୁ ମିଳୁନି। ଯିଏ ଛୁଆକେ ଦେଇଥିଲା ଆଉ ଯାହାକେ ଦେଇଥିଲା ସେଟା ବି ସେମାନଙ୍କୁ ବି ଡକେଇଛେ, ଆଉ ଯାହାକେ ଦେଇଥିଲା ସେମାନେ ଗୋଟେ ନୋଟରୀରେ ଗୋଟେ ଛୁଆକେ ଦେଇଛେ ବୋଲି ଯେନ୍ଟା ଦେଖଉଛନ୍, କିନ୍ତୁ ଆଇନ ଅନୁସାରେ ସେଟା ତ ଭ୍ୟାଲିଡ୍ ନୁହେଁ। ଆଉ ମାଆକେ ପଚାରିଲୁ କାଁ କରି ଦେଲୁ, ସେ କହିଲା ନାଇଁ ମୁଁ ଛୁଆକେ ପୋଷି ନାଇଁ ପାରୁଥିଲି। କନ୍ୟା ରତ୍ନ ସୁରକ୍ଷା ପାଇଁ ଯୋଜନା ତ ଅନେକ ହେଉଛି, ସବୁ ଯୋଜନା ଗ୍ରାମାଞ୍ଚଳ ମାନଙ୍କରେ ପହଞ୍ଚିପାରୁନି, ତେଣୁ ଏହିଭଳି ଘଟଣା ସବୁ ସାମ୍ନାକୁ ଆସୁଛି। ସମ୍ବଲପୁର ମଳୟଭୂମିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବର୍ତ୍ତମାନ ମର୍ଣ୍ଣିଂ ବଜ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ ନ୍ୟୁଜ୍। ନମସ୍କାର।